नमस्कार आपण देखछन अर्गस अपडेट आपण स मो बेसी प्रथम हेडलाइन्स नमस्कार आपण देखछन अर्गस अपडेट आपण स मो बेसी प्रथम हेडलाइन्स आज कोरोना मुकाबला ने सर्वदलीय बैठक टीका उपर संसद उभय सदन रो दलीय नेतांक स आलोचना करिवे प्रधानमंत्री वीडियो कॉन्फ्रेंस रे बसिबो मीटिंग फरिला मयूरभंज जिलार किछि अंचल राति 2:13 भूमिकम्प अनुभूत भयभीत अवस्था उदला कप्तिपदा जीवी नगर एवं खुंटा ब्लक अंचलवासी गले प्रदीप पणिग्राही गत काले सरकारी बासभवन उठाए नहीं क्राइम ब्रांच जमीन नामंजूर पर गले विचार विभाग हजात को राजनैतिक षड्यंत्र अभियोग आणले पत्नी सुजाता चाषी को दलीदेला दंता धान काटा जाए हाथी आक्रमण में मृत्यु कटक 14 नुआगा भांडरंडी ठारे अघटन घटनास्थल पुलिस छानबे खसुचे पारद बुढ़ुचे शीत 10 डिग्री तले रोचे सुवर्णपुर जिलार तापमात्रा दिन 9 जाए रही कुहुड़ी आस्तरण जनजीवन अस्तव्यस्त निआपुआई थंडार रक्षा पाते लोके जमुची कोणार्क महोत्सव आज चतुर्थ दिन तृतीय सन्धार शास्त्रीय ओडिशी और कुचुपुड़ी नृत्य झुमिले दर्शक देखिबा संपूर्ण खबर कोरोना टीका नहीं आज बसिबो सर्वदलीय बैठक टीका नहीं बैठक रे आलोचना करिवे प्रधानमंत्री नरेंद्र मोदी ए सर्वदलीय बैठक रे संसद रा उभय सदन रा दलीय नेता उपस्थित रहबे कोरोना पई ए बैठक वीडियो कॉन्फ्रेंस जरिया रे हेबो ओडिसा रा शासक दल बिजु जनता दल तरफरु ब्रह्मपुर लोकसभा सांसद चंद्रशेखर साहू जोग देबे बोली सूचना रहिछे निकट रे कोरोना बाबद रे विभिन्न राज्य रा मुख्यमंत्री को सहित आलोचना करथिले प्रधानमंत्री यापर तीनोटी राज्य रे थिबा टीका गवेषणा केन्द्र समीक्षा मध्य करथिले यापर विभिन्न दल नेता सहित बैठक करबा को जाउछन्ते प्रधानमंत्री तेब आज कोरोना टीका नहीं बसव सर्वदलीय बैठक टीका नहीं बैठक में आलोचना करेंगे प्रधानमंत्री नरेंद्र मोदी तापर मत समस्त नजर रही कि कौन केषय केमी के भाव में आलोचना करोभली भाव में आक्रांत संख्या बढ़ी बढ़ी चलती दृष्टि रखी एभली सर्वदलीय बैठक डक तेब सर्वदलीय बैठक में संसद उभय सदन दलय नेता उपस्थित रे कोरोना पर बैठक भिडियो कन्फरेन्सी जरिया हे ओडिशा रा शासक दल विजु जनता दल तरफ ब्रह्मपुर लोकसभा सांसद चंद्रशेखर साहू जोगदेव बोली सूचना रही तेरे संपर्कित अधिक आलोचना करम सहित नुआ दिल्ली फोन लाइन में जोड़ी प्रतिनिधि गगन विश्वाल गगन आज कोरोना मुकाबला नहीं सर्वदलीय बैठक टीका उपर संसद उभय सदन दलय नेता आलोचना करेंगे प्रधानमंत्री वीडियो कॉन्फ्रेंस रे हम तेज समय धार्य कर देखो विस्मी निश्चित भाव आम पाक जहां सूचना रही प्रधानमंत्री नरेंद्र मोदी अध्यक्षतार सर्वदलीय बैठक डाक देश में कोविड 19 स्थिति वर्तमान जो भयंकर स्थिति रही अनेक देश में वर्तमान जो टीका को लेकिन वर्तमान गोटे कौन ना कौटी चर्चा आलोचना जारी रही तेणु इंडिया बेस्ट चर्चा रही कहीं आमर तीनोटी वैक्सीन सेकेंड फेज जाकि थर्ड स्टेज को जीवाई बर्तमान आसिले बारंबार प्रधानमंत्री से आलोचना विचार विमर्श कर देखिए निकट में प्रधानमंत्री खास कर जो पांचटी राज्य में जो द्रुतगति में वृद्धि होती केरल कथ कहु वेस्ट बेंगल कथ कहु दिल्ली महाराष्ट्र मुख्यमंत्री मान सहित आलोचना करते तेणु आज सर्वदलीय बैठक डाकई सब जो अल दल रही अल पार्टी रही जो लोकसभा और राज्यसभा लिडर रही सहित आलोचना करेंगे निज निज राज्य स्थिति कौन रही आगामी जेहतु बजेट सेसन रही तेणु देशर बजेट जेहतु आगक रही तेणु केन्द्र सरकार चाहूंट सब दल को लेकिन आगक बढ़ापी गोटे पटे अर्थनीतिर कथ रही अंपटे कोविड स्थिति रही तेणु कौट ना कौटी या नहीं जो विचार विमर्श हे मुझे रखा चाहे बीजेडी चंद्रशेखर साहू वाईएसआर विजय रेड्डी एएम रु इम्तियाज जलील शिवसेनार विनायक राउत यह नेता रही जो मैंने सीधा सड़क सामिल हे खास कर कांग्रेस रु जेहतु अधीर रंजन चौधरी गुलाम नबी आजाद रही तो निश्चित भाव अनेक ये बैठक जेहतु कोविड ही डका
ଯାଇଛି କିନ୍ତୁ କୋଉଠି ନା କୋଉଠି ସେମାନେ ଚାହିଁବେ ଯେହେତୁ ଗୋଟେ ପଟେ ଅନ୍ୟ ଅନେକ ପ୍ରସଙ୍ଗ ରହିଛି ଅର୍ଥନୀତି କୋଲାପ୍ସ କଥା କୁହନ୍ତୁ ବା ଅନେକ ଗୁଡିଏ ରାଜ୍ୟରେ ଯୋଉ ସମସ୍ୟା ରହିଛି ନିଶ୍ଚିତ ଭାବେ ସେ ପ୍ରସଙ୍ଗକୁ ସେମାନେ ଉଠେଇବା ପାଇଁ ଚାହିଁବେ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଆଲୋଚନା ହେବ ତ ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ଷ୍ଟେଟ୍ ସହିତ ହୁଏତ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି ଆଉ ଓଡ଼ିଶାଙ୍କ ପରିପ୍ରେକ୍ଷୀରେ ଯଦି ଆମେ କହିବା ପ୍ରସନ୍ନ ଆଚାର୍ଯ୍ୟ ବା ରମେଶ ଚନ୍ଦ୍ରଙ୍କ ସାହୁଙ୍କ ନାଁ ବର୍ତ୍ତମାନ କ୍ଲିୟର ହଉଛି କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ସାମିଲ ହେବେ କି ନାହିଁ ତା ଚିତ୍ର ସ୍ପଷ୍ଟ ହେଇନାହିଁ ତ ନିଶ୍ଚିତ ଭାବେ ରାଜ୍ୟର ସ୍ଥିତି କଣ ରହିଛି ରାଜ୍ୟ କଣ ଚାହୁଁଛି ଯୋଉ ବ୍ଲକ ଲେବୁଲରେ ଫୋର୍ଥ ଟାସ୍କଫୋର୍ସ ଗଠନ କରାଗଲା କୁହନ୍ତୁ ବା ରାଜ୍ୟର ଯୋଉ ପ୍ରାଇମେରୀ ଷ୍ଟେଜରେ କାହାକୁ ଭ୍ୟାକ୍ସିନ ଦିଆଯିବ ସେଇ ନେଇ ଯେହେତୁ ରାଜ୍ୟ ସରକାର ଗୋଟେ କ୍ଲିୟର ମେସେଜ ଦେଇସାରିଛନ୍ତି ଯେ ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ଦିଆଯିବ ତେଣୁ ଏଭଳି କିଛି କଥା ସେମାନେ ରଖିପାରନ୍ତି କିମ୍ବା କିଛି ଡିମାଣ୍ଡ ମଧ୍ୟ କରିପାରନ୍ତି ପାର୍ଟି ତରଫରୁ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବେ ତା ନିଶ୍ଚିତ ଭାବେ ବୈଠକ ପରେ ଯଦି ସେମାନେ କିଛି ପ୍ରତିକ୍ରିୟା ରଖନ୍ତି ସେ ଚିତ୍ର ସ୍ପଷ୍ଟ ହେବ ନିଶ୍ଚିତ ଭାବେ ଆଜିର ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ପ୍ରଧାନମନ୍ତ୍ରୀ କେଉଁ ଦିଗକୁ ନେଇକି ଆଲୋଚନା କରୁଛନ୍ତି ତା ବୈଠକ ପରେ ଚିତ୍ର ସ୍ପଷ୍ଟ ହେବ ନିହାତି ଗଗନ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେହେତୁ କରୋନା ଟୀକା ନେଇ ଆଜି ବସିବ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀଙ୍କ ବୈଠକକୁ ନେଇ ସମସ୍ତଙ୍କର ନଜର ରହିଛି କ'ଣ ଏବଂ କେଉଁଭଳି ଭାବରେ ଏହାକୁ ଆଲୋଚନା କରାଯିବ ବହୁତ ଧନ୍ୟବାଦ ଗଗନ ଆପଣ ସମସ୍ତ ସୂଚନା ପାଇଁ ଅନ୍ୟପଟେ ମନ୍ଦିର ପରିସର ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ମୁର୍ମୁ ଛକ ନିକଟ ପୁନେଶ୍ୱର ମହାଦେବ ମନ୍ଦିରରେ ଘଟିଛି ଘଟଣା ସକାଳୁ ସ୍ଥାନୀୟ ଲୋକେ ମୃତଦେହ ଗଛରେ ଝୁଲୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି ମୃତକର ପରିଚୟ ମିଳିନଥିବା ବେଳେ ଘଟଣାର ଛାନଭିନ୍ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଦଳ ଆସୁଥିବା ଜଣାପଡ଼ିଛି ଅନ୍ୟପଟେ ଚାଷୀକୁ ଦୋଳିଦେଲା ଦନ୍ତା ଧାନ କାଟିବାକୁ ଯାଇଥିବା ବେଳେ ଦୋଳିଦେଲା ହାତେ କଟକ ଜିଲ୍ଲା ଚୌଦ୍ୱାର ସ୍ଥିତ ଯାଜଭୈରବ ନୂଆଗାଁ ଭାରଣ୍ଡିଠାରେ ଘଟିଛି ଅଘଟଣ ମୃତକ ହେଉଛନ୍ତି ବୁଢ଼ାଳିଙ୍ଗ ଗାଁର ରତ୍ନାକର ବେହେରା ଭୋର ସମୟରେ 12ଟି ହାତୀ ଧାନ ଖାଇବାକୁ ଆସିଥିଲେ ଏହି ସମୟରେ ରତ୍ନାକରକୁ ଶୁଣ୍ଢରେ କଚାଡ଼ି ଦେଇଥିବା ହାତୀ ତେବେ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି ମୟୂରଭଞ୍ଜ ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ରାତି 2:13 ହୋଇଛି ଭୂମିକମ୍ପ ଜିଲ୍ଲାର ଉଦଳା କପ୍ତିପଦା ଜୀବୀନଗର ଏବଂ ଖୁଣ୍ଟା ବ୍ଲକ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହେବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ପରବର୍ତ୍ତୀ ଖବରକୁ ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର ପରୀ ହତ୍ୟା ପ୍ରସଙ୍ଗରେ ଅରୁଣଙ୍କୁ ସୁରକ୍ଷା ଦେଇ ଅଡୁଆରେ ରହିଛି ରାଜ୍ୟ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ କାର୍ଯ୍ୟକୁ ନେଇ ଚାରିଆଡ଼ୁ ଅଙ୍ଗୁଳି ଉଠିଛି ଏ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଆସୁଛନ୍ତି ଚେଲା ସେ ତାଙ୍କର ଏହି ଗସ୍ତରେ ଫାଟ ସୃଷ୍ଟି ହୋଇଥିବା ବିଧାୟକ ଦଳର ବୈଠକ ନେବେ କେବଳ ସେତିକି ନୁହେଁ ପିସିସିର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ପରେ ସେ ନୟାଗଡ଼ ଜିଲ୍ଲା ଗସ୍ତ କରି ପରୀଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି ପରୀଙ୍କ ପରିବାରକୁ ଚେଲା କୁମାର ଭେଟିବା ପରେ କଂଗ୍ରେସ ତାର ଆଗାମୀ ରଣନୀତି ପ୍ରସ୍ତୁତ ହେବ ବିଜେଡି ତଣ୍ଟିରେ ଲାଗିଛି ପ୍ରଦୀପ କଣ୍ଟା ନା ଢୋକି ପାରୁଛନ୍ତି ନା କାଢ଼ି ପାରୁଛନ୍ତି ଦିନକୁ ଦିନ ନୂଆ ଅଭିଯୋଗ ନେଇ ସରକାରଙ୍କୁ ପ୍ରଶ୍ନ ଘେରରେ ଛନ୍ଦିବାରେ ଲାଗିଛନ୍ତି ପ୍ରଦୀପ କୋଭିଡ ଦୁର୍ନୀତିଠୁ ନେଇ ବହୁ ଚର୍ଚ୍ଚିତ ଡାଲି ଦୁର୍ନୀତି ପର୍ଯ୍ୟନ୍ତ ପ୍ରସଙ୍ଗ ଉଠାଇ ସରକାରୀ ବିଧି ବ୍ୟବସ୍ଥାର ବାସ୍ତବତାକୁ ପଦାରେ ପକାଇଛନ୍ତି ଗୋପାଳପୁର ବିଧାୟକ ଯାହା ଏବେ ଶାସକ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ବିଜେଡିକୁ ପ୍ରଶ୍ନ ବାଣରେ ଘାଇଲା କଲେ ପ୍ରଦୀପ ପ୍ରଥମେ କୋଭିଡ ଦୁର୍ନୀତି ଓ ସରକାର ଭାଙ୍ଗିବାର ଷଡ଼ଯନ୍ତ୍ର ପ୍ରସଙ୍ଗ ଉଠାଇ ବିଜେଡିର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ପ୍ରଦୀପ ନିଶାନା ସାଧିଥିବା ବେଳେ ମାଗିଥିଲେ ଜନବିରୋଧୀ କାର୍ଯ୍ୟର ପ୍ରମାଣ ଯାହାକୁ ବିଜେଡି ପକ୍ଷରୁ ଜୋରଦାର କାଉଣ୍ଟର ଆଟାକ୍ କରାଯିବା ପରେ ଗତକାଲି ପ୍ରଦୀପଙ୍କ ପତ୍ନୀ ଆଣିଥିଲେ ସାଂଘାତିକ ଅଭିଯୋଗ ଆକାଶ ପାଠକଙ୍କ ସହ ଅରୁପ ଚାର୍ଟର୍ଡ ଫ୍ଲାଇଟ୍ରେ ଉଡ଼ିଥିବାର ଅଭିଯୋଗ ଆଣି ପାଲଟା ବିଜେଡିକୁ କରିଥିଲେ ଆଟାକ୍ ତେବେ ଏହାରି ଭିତରେ ପୁଣି ଥରେ ଆଜି ସରକାରଙ୍କ ଫୋନ୍ ଖୋଲି ବିଜେଡିକୁ ଘାଇଲା କରିଛନ୍ତି ପ୍ରଦୀପ ଗଣମାଧ୍ୟମ ଜରିଆରେ ଉଭୟ ସରକାର ଓ ଶାସକ ଦଳକୁ ପଚାରିଛନ୍ତି ତିନିଟି ପ୍ରଶ୍ନ ପ୍ରଶ୍ନ ନମ୍ବର 1 ଜାଲି ଦୁର୍ନୀତି କେସ୍ କେବେ ରେଜିଷ୍ଟ୍ରି ହୋଇଥିଲା କେବେ କ୍ଲୋଜ୍ ହେଲା ଓ ତାର ଏବେ ଷ୍ଟାଟସ୍ କ'ଣ ଆଉ କାହିଁକି ବନ୍ଦ ହେଲା କେଉଁ ଆଧାରରେ ବନ୍ଦ ହେଲା ପ୍ରଶ୍ନ ନମ୍ବର 2
बाचस्पति सूर्य नारायण पात्र गोटे गरिमामय पदवी में बस सरकारी अधिकारी बदल और निजुक्ति विषय को नहीं चाप सृष्टि केते दूर ठीक। प्रश्न नंबर तीन, जाली दुर्नीति समय आस्कार तत्कालीन डीआई को निलंबन से बारंबार आत्माहुति उद्यम करते न्याय पाई हाइकोर्ट में द्वारस्थ होगा पर राय आसीला पुनः निजुक्ति करने लगी तेरे क्यों अधिकारी चापरे वर्तमान सुधा पुनः निजुक्ति सबुठ गुरुत्वपूर्ण कथा हो जाली दुर्नीति प्रसंग को पुणि थे खोलताड़ करा पुनः तदंत करी मुख्यमंत्री को अनुरोध कर प्रदीप आई आस्क अबाउट डाली दुर्नीति। डाली दुर्नीति भलरे केबे रजिस्टर हेतिला केबे क्लोज हला तार वर्तमान स्टेटस कौन कहीं बंद हला सेटा को आधार बंद हो खोलताड़ करा जाऊ ताकू पुनर्बार इंक्वायरी करने मु चीफ मिनिस्टर को अनुरोध करुच्ची खोलताड़ करी पुणी सत्य सत्य पदक सेपटे गत काली प्रदीप पत्री आनी अभोग को नहीं अरूप गणमाध्यम विशेष किसी कही बेले सुरक्षा में सामना को बीजेडी विधायक अतनु सव्यसाची नायक अतनु कहते प्रदीप चेहरा जो मैला होधिक से मैला करने उचित नुहे आईमा कहानी पर गप गपुंट मीछ गप अंत न गपंतु गोपालपुर विधायक महिला चेहरा अधिक मैला करने चेष्टा करने उचित नुहे एवं ये जो आईमा कहानी भली जो गप गपुचंती ये मिछ गप अंत न गपंतु। ओडिशार मुख्यमंत्री नवीन पटनायक एवं विजु जनता दल कार्यक्रम संपर्क में ओडिशावासी जानते आम सब समस्त जानी आरोप प्रत्यारोप भितर ये बिवाद बादीपाला आग को क्यों रूप ने समस्त नजर भुवनेश्वर कैमेरा पर्सन सनातन बेहरा दिव्य ज्योति महांती रिपोर्ट अर्गस न्यूज। अनेपटे जमीन नामंजूर पर जेल गले गोपालपुर विधायक प्रदीप पाणिग्राही गत काली बासभवन प्रदीप को गिरफ्त करथला क्राइमब्रांच आकाश पाठकों नाँ प्रदीप पाणिग्राही टंका आदा करथवा अभियोग गिरफ पर प्रदीप को भुवनेश्वर एसडीजेएम कोर्ट रे हाजर करथला क्राइमब्रांच यहापर कोर्ट रे जमीन नामंजूर हेबारु तांकु विचार विभाग हजत को पठाई दि जाए सेपटे बेआईन भाव प्रदीप को उठाई न्याय चाहता पत्नी सुजाता अभियोग करोसी सूचना नदे अतर्कित भाव में उठाई नेला सहयोग करने सत्वे कहीं शुणिले मिछ कही गोटे अफिश्रु आ गोटे अफिश को ने मो स्वामी को किसी हेले एथपाई मुख्यमंत्री दायी रही है कहते सुजाता जड़े विधायक को नक्सल पर उठाई नि विधायकों प्रति असम्मान करमता लोभ से सरकार अंध होती कार्यानुष्ठान विरोध में समस्त को काठ गड़ा को टाणी बोली प्रदीप को पत्नी सुजाता चेतावनी देखते बिजेडी बहिष्कार पर गोपालपुर विधायक प्रदीप पाणिग्राही गोटे पर गोटे गुमर खोलुंट आज बिजेडी नेता अतनु सव्यसाची को टार्गेट कर प्रदीप जड़े आरटीआई कर्मी को हत्या करा विधायकों ना आसवा कौन जन विरोधी नुहे कि प्रश्न उठाई विधायक अटाक काउंटर अटाक गोटे पटे विजु जनता दल आ गोटे पटे दल रु बहिष्कार गोपालपुर विधायक प्रदीप पाणिग्राही बीजेडी पक्षर प्रतिदिन प्रदीप को उपरे जन विरोधी कामर हिसाब देउथुवा बेले एहार उत्तर मध्य देउछंती प्रदीप पाणिग्राही केवल उत्तर देउनांती बरम खोली देउछंती बीजेडी रो गुमर आज बीजेडी नेता अतनु सव्यसाची नायकों जन विरोधी कार्यर हिसाब देइछंती प्रदीप पाणिग्राही जहाँ को नहीं पुणी चर्चा को आछंती महाकालपड़ार बीजेडी विधायक अतनु सव्यसाची आरटीआई कर्मी रंजन दास हत्या अभियोग घटन सीधासलख अतनु भूमिका को नहीं प्रश्न उठाई प्रदीप आउंट अतनु निर्वाचन मंडल एने लोके सीधा सीधा कही बेले कौन पर मुह खोलना अतनु अर्गस वन टू वन कार्यक्रम में जोगदे कौन कहते प्रदीप पाणिग्राही शुणु मु तो केबे मना भी करनी जे मोर उपर इन्वेस्टिगेशन न हो बोलिकि किंतु अतुल बाबू जो आज आरोप आनी गत काली भी आनी आज भी आनी मुझे ये अवसर में कह रंजन दास गत मार्च मसीह गोटे सूचना अधिकारी कर्मी सीठे को हत्या करागला
ତାଙ୍କ ସମର୍ଥକ ମାନେ ତାଙ୍କ ନାଁ ନେଲେ, ତାଙ୍କର ତାହିଁରେ ସସ୍ପେନ୍ସ ଅଛି ବୋଲି ଆସୁଛି, ଆଲୋଚନା କରୁଛନ୍ତି ଲୋକ, କିନ୍ତୁ ତାପରେ ତ ଅନୁସନ୍ଧାନ ଭଲ ହଉନାହିଁ। ପ୍ରଦୀପଙ୍କ ଅଭିଯୋଗ, ଜଣେ ଆର୍ଟିଆଇ କର୍ମୀଙ୍କୁ ହତ୍ୟା କରାଯିବ ଓ ଏଥିରେ ବିଧାୟକଙ୍କ ନାଁ ଆସିବା କ'ଣ ଜନବିରୋଧୀ ନୁହେଁ, ପରି ପ୍ରସଙ୍ଗ ଚାଷୀଙ୍କ ଆତ୍ମହତ୍ୟା କରିବା କ'ଣ ଜନବିରୋଧୀ ନୁହେଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନିଜର ରାଜନୈତିକ ଯାତ୍ରା ସମ୍ପର୍କରେ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଭାରତୀୟ ସିନେମାରେ ଚର୍ଚ୍ଚିତ ଚେହେରା ତଥା ସୁପରଷ୍ଟାର ରଜନୀକାନ୍ତ, ଯାହାକୁ ତାଙ୍କ ପ୍ରଶଂସକମାନେ କୁହନ୍ତି ଥଲାଇବା। ଜାନୁଆରୀ ମାସରେ ଗଠନ କରିବେ ନୂଆ ରାଜନୈତିକ ଦଳ। ଗୁରୁବାର ଦିନ ଏ ବାବଦରେ ନିଜ ନିଷ୍ପତ୍ତିକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସତ ହେଲା ବହୁଦିନରୁ କରାଯାଉଥିବା ଅନୁମାନ, ନୂଆ ରାଜନୈତିକ ଦଳ ଗଠନ କରିବେ ସୁପରଷ୍ଟାର ତଥା ତାମିଲ ଥଲାଇୱା ରଜନୀକାନ୍ତ। ରାଜ୍ୟରେ ଆଗାମୀ ନିର୍ବାଚନ ପାଇଁ ଜାନୁଆରୀରେ ଗଠନ ହେବ ଦଳ। ଦଳ ମାଧ୍ୟମରେ ସ୍ପିରିଚୁଆଲ ସିକ୍ୟୁଲାର ପଲିଟିକ୍ସ କଥା କହିଛନ୍ତି ରଜନୀକାନ୍ତ। ଏବେ ନୁହେଁ ତ କେବେ ନୁହେଁ, ତେବେ ଏବେଠାରୁ ନିଜର ରାଜନୈତିକ ଯାତ୍ରା ସମ୍ପର୍କରେ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଭାରତୀୟ ସିନେମାର ଚର୍ଚ୍ଚିତ ଚେହେରା ତଥା ସୁପରଷ୍ଟାର ରଜନୀକାନ୍ତ, ଯାହାଙ୍କୁ ତାଙ୍କର ପ୍ରଶଂସକମାନେ କୁହନ୍ତି ଥଲାଇୱା। ଜାନୁଆରୀ ମାସରେ ଗଠନ କରିବେ ନୂଆ ରାଜନୈତିକ ଦଳ। ଗୁରୁବାର ଦିନ ଏ ବାବଦରେ ନିଜ ନିଷ୍ପତ୍ତିକୁ କରିଛନ୍ତି ସାର୍ବଜନୀନ। 2021 ଜୁନ୍ ମାସ ବେଳକୁ ତାମିଲନାଡୁରେ ହେବାକୁ ଅଛି ସାଧାରଣ ନିର୍ବାଚନ। ନିଜ ପ୍ରତିଷ୍ଠିତ ଦଳର ପ୍ରଦର୍ଶନ ନେଇ ଏବେଠାରୁ ବେଶ ଆଶାବାଦୀ ଅଛନ୍ତି ରଜନୀକାନ୍ତ। ତାଙ୍କ ଦଳ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ଏବଂ ଚମତ୍କାର ଫଳ ପାଇବ। କୌଣସି ଜାତି ଧର୍ମ ଆଧାରରେ ରାଜନୀତି ନ କରି ସ୍ପିରିଚୁଆଲ ସିକ୍ୟୁଲାର ପଲିଟିକ୍ସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ଆଧ୍ୟାତ୍ମିକ ଧର୍ମ ନିରପେକ୍ଷ ରାଜନୀତି ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ଏକ ନୂଆ ପ୍ରସଙ୍ଗ। ସେ କଥା ମଧ୍ୟ ଦୃଢ଼ ଭାବରେ କହିଛନ୍ତି ଯେ ଆମେ ନିଶ୍ଚିତ ବିଧାନସଭା ନିର୍ବାଚନ ଜିତିବୁ, ସଚ୍ଚୋଟ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ରାଜନୀତି ମାଧ୍ୟମରେ ପରିବର୍ତ୍ତନ ଆଣିବୁ। ଆମେ ସବୁକିଛି ପରିବର୍ତ୍ତନ କରିବୁ। ତାମିଲ ଲୋକଙ୍କ ସ୍ୱାର୍ଥ ପାଇଁ ସେ ତାଙ୍କ ଜୀବନକୁ ବଳି ଦେବାକୁ ପ୍ରସ୍ତୁତ ଅଛନ୍ତି। ସେ ଜିତିଲେ ଲୋକଙ୍କ ବିଜୟ, ହାରିଲେ ଲୋକଙ୍କ ପରାଜୟ ବୋଲି କହି ତାଙ୍କ ପ୍ରତି ଲୋକଙ୍କର ଥିବା ଭାବ ପ୍ରବଣତାକୁ ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି। ଦକ୍ଷିଣ ଭାରତ ବିଶେଷ କରି ତାମିଲନାଡୁ ରାଜନୀତିରେ ସିନେମା ବ୍ୟକ୍ତିତ୍ୱଙ୍କର ବେଶ ପ୍ରଭାବ ରହିଆସିଛି। ଅନେକ ଅଭିନେତା ଅଭିନେତ୍ରୀ ରାଜନେତା ପାଲଟିବା ସହିତ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଆସନରେ ମଧ୍ୟ ବସିଛନ୍ତି। ପୂର୍ବରୁ ପ୍ରସିଦ୍ଧ ଅଭିନେତା କମଲ ହାସନ ମଧ୍ୟ ନିଜର ରାଜନୈତିକ ଅଭିଯାନ ଆରମ୍ଭ କରିସାରିଛନ୍ତି। ସେଥିପାଇଁ ରଜନୀକାନ୍ତ ନିଜର ରାଜନୈତିକ ଦଳ ଗଠନ କରିବେ ବୋଲି ଅନେକ ବର୍ଷ ଧରି କଳ୍ପନା ଜଳ୍ପନା ପ୍ରକାଶ ପାଇ ଆସୁଥିଲା। ମାତ୍ର ତାଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ସେଥିରେ ବିଳମ୍ବ ଘଟିଥିଲା। 3 ଦିନ ତଳେ ସେ ତାଙ୍କ ସଂଗଠନର ଜିଲ୍ଲା ଅଧିକାରୀମାନଙ୍କ ସହ ଏନେଇ ଆଲୋଚନା କରିବା ପରେ ଗୁରୁବାର ଦିନ ଗଣମାଧ୍ୟମ ଆଗରେ ଦଳ ଗଠନ ବିଷୟରେ ଘୋଷଣା କରିଛନ୍ତି। ରଜନୀକାନ୍ତଙ୍କ ଘୋଷଣାକୁ କଂଗ୍ରେସ ନକାରାତ୍ମକ ଦୃଷ୍ଟିରେ ଦେଖିବା ବେଳେ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ଅର୍ଗସ। ମନ୍ଦିର ଖୋଲିବାକୁ ପୁରୀ ଲଙ୍ଗୁଳି ମଠର ନାଗସାଧୁ ବୈଷ୍ଣବ ପୁରୀଙ୍କର ଅଭିନବ ପ୍ରତିଭା। ମନ୍ଦିର ଦ୍ୱାର ବନ୍ଦ ଥିବା ବେଳେ ପାଚେରି ଡେଇଁ ଅଲାରନାଥଙ୍କୁ ଦର୍ଶନ କଲେ। କରୋନା କଟକଣା ଲାଗି ବନ୍ଦ ରହିଛି ମନ୍ଦିର, ହେଲେ ଖୋଲା ରହିଛି ସପିଂ ମଲ୍, ପାର୍କ ଓ ବେଳାଭୂମି। ଏପରିକି ଚଳିତ ବର୍ଷ କରୋନା ମହୋତ୍ସବ କଲେ ସରକାର, ତେବେ ଯାହାକୁ ଦେଖିଲେ ଯଦି କହିବା କି କୋଣାର୍କ ମହୋତ୍ସବ ହୋଇଛି, ହେଲେ ମନ୍ଦିର ଖୋଲିଲେନି ରାଜ୍ୟ ସରକାର। ସରକାରଙ୍କ ଏଭଳି କାମକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବୈଷ୍ଣବ ପୁରୀ, ତେବେ ତୁରନ୍ତ ମନ୍ଦିର ଖୋଲିବାକୁ ସେ ଦାବି କରିଛନ୍ତି। I'm thinking there's the government's misunderstanding with the devotees and we are ready to obey all type of standard of operating procedure and the devotees are ready to and already Kartik Purnima the well condition has and well establishment happened for the devotees and the devotees are happy in Kartik Purnima but the Jagannath ji darshan is not happened. That is a conspiracy that how we will be defeat the devotees, but you never defeat the devotees because the devotees are powerful with the blessings of God. My ambition to establish the peace, the global peace, so that our center is Sri Panchdasanam, Juna, Akhada, Kasi, Varanasi Ghat, Hanuman Ghat, Kasi, Varanasi, so that our ambition to how to establish the religion in the public, in the whole over the world, how we will be establish the peace. And the peace main ambition is unity in diversity, that is the identity of our country, so that we always open for all. So that this is the narrowness of our government,
of Odisha, so that when all over India is open, why Odisha is closed? And the day before yesterday you started Konark festival, why not Alarnath temple is opening for devotees? Why Jagannath temple is not opening for devotees when Loknath is opening in public, but in the books they are closed, but the public is happy with darshan of Loknath. କରୋନା ବେଳେ ସଞ୍ଜୀବନୀ ହେଲା ଇସ୍ପାତ ଜଗତ। ଇସ୍ପାତ କାରଖାନାରୁ ଯୋଗାଇଲା 72,000 ଟନ୍ରୁ ଉର୍ଦ୍ଧ୍ୱ ମେଡିକାଲ ଅକ୍ସିଜେନ। କରୋନା ମୁକାବିଲାରେ ଇସ୍ପାତ ମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଯୋଗଦାନ। କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ୍ ରୋଗୀଙ୍କୁ ସେବା ପହଞ୍ଚାଇବା ପାଇଁ ଆଗେଇ ଆସିଥିଲେ ଦେଶର ବୃହତ୍ତମ ଇସ୍ପାତ କମ୍ପାନୀମାନେ। କରୋନା ବେଳେ ସଞ୍ଜୀବନୀ ହେଲା ଇସ୍ପାତ ଜଗତ। ଇସ୍ପାତ କାରଖାନାରୁ ଯୋଗାଗଲା 72,000 ଟନ୍ରୁ ଉର୍ଦ୍ଧ୍ୱ ମେଡିକାଲ ଅକ୍ସିଜେନ। କରୋନା ମୁକାବିଲାରେ ଇସ୍ପାତ ମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଯୋଗଦାନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କରୋନା ସଙ୍କଟ ସମୟରେ ସମନ୍ୱିତ ଇସ୍ପାତ କାରଖାନା ଦେଶରେ କୋଭିଡ୍ ରୋଗୀଙ୍କ ପାଇଁ ନଭେମ୍ବର ସୁଦ୍ଧା 72,000 ଟନ୍ରୁ ଅଧିକ ମେଡିକାଲ ଅକ୍ସିଜେନ୍ ଯୋଗାଇବାରେ ସଫଳ ହୋଇଛନ୍ତି। କୋଭିଡ୍ ରୋଗୀଙ୍କ ଶ୍ୱାସ ସମସ୍ୟା ଥିଲେ ଏହି ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ବ୍ୟବହାର ହୋଇଥାଏ, ଯାହାକୁ ଦୃଷ୍ଟିରେ ରଖି ଦେଶର ବୃହତ୍ତମ ଇସ୍ପାତ କମ୍ପାନୀ ଯଥା ସେଲ୍, RINL, JSPL, JSW ଷ୍ଟିଲ୍ ଓ ଟାଟା ଷ୍ଟିଲ୍ ବିଭିନ୍ନ ରାଜ୍ୟରେ ସଙ୍ଗରୋଧ ୱାର୍ଡ଼, ପରୀକ୍ଷଣ ସୁବିଧା କେନ୍ଦ୍ର ସ୍ଥାପନ କରିବା ସହ ଖାଦ୍ୟ ସାମଗ୍ରୀ, ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରିଥିଲେ। ଇସ୍ପାତ ଶିଳ୍ପ ଅକ୍ସିଜେନ୍ ଉତ୍ପାଦନ ପ୍ରକ୍ରିୟା ସହ ଜଡ଼ିତ ଥିବାରୁ ପ୍ରଧାନମନ୍ତ୍ରୀ ଦେଶରେ ଇସ୍ପାତ କାରଖାନା ମାଧ୍ୟମରେ ଅକ୍ସିଜେନ୍ ଯୋଗାଣ ବୃଦ୍ଧି କରିବା ନିମନ୍ତେ ପରାମର୍ଶ ଦେଇଥିଲେ, ଯାହା ଇସ୍ପାତ ମନ୍ତ୍ରଣାଳୟ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ସ୍ୱଳ୍ପ ସମୟ ମଧ୍ୟରେ ଅକ୍ସିଜେନ୍ ଯୋଗାଣକୁ ବୃଦ୍ଧି କରିବାର ଥିଲା ଏବଂ ଅପରପକ୍ଷରେ ସମଗ୍ର ଭାରତବର୍ଷରେ ଏହାର ଯୋଗାଣକୁ ସୁନିଶ୍ଚିତ କରିବାର ଆବଶ୍ୟକତା ମଧ୍ୟ ରହିଥିଲା। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ ସଫଳତାର ସହ ନେତୃତ୍ୱ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଦେଶରେ 8 କୋଟି LPG ସଂଯୋଗ କରିବାରେ ସଫଳ ହୋଇଥିଲେ। ଭାରତରେ COVID-19 ମହାମାରୀ ବିରୁଦ୍ଧ ଲଢ଼େଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଡାଉନ୍ରୁ ଆରମ୍ଭ କରି ପିଏମ୍ କେୟାର୍ସ ଫଣ୍ଡରୁ ଆତ୍ମନିର୍ଭର ଭାରତ ପ୍ୟାକେଜ୍, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, COVID-19 ବିରୁଦ୍ଧରେ ଜନ ଆନ୍ଦୋଳନ ଓ COVID-19 ଟିକାର ବିକାଶ ନିମନ୍ତେ ଉଦ୍ୟମ କରିବାର ଅଗ୍ରଣୀ ନେତୃତ୍ୱ ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସମସ୍ତ ମନ୍ତ୍ରଣାଳୟ ଏବଂ ଏହାର ଅଧୀନରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ COVID-19 ବିରୁଦ୍ଧ ଲଢ଼େଇରେ ସହଯୋଗ କରିବା ସହ ଏହି ସଙ୍କଟ ସମୟରେ ଦେଶର ନାଗରିକମାନଙ୍କୁ ସାହାଯ୍ୟ କରିବା ପାଇଁ ବିହିତ ପଦକ୍ଷେପ ନେଇଥିଲେ। ଏହି ମହାମାରୀର ସମୟ ସମୟରେ ଭାରତ PPE କିଟ୍, ମାସ୍କ ଉତ୍ପାଦନରେ ବୃଦ୍ଧି ଘଟାଇ କେବଳ ଘରୋଇ ଚାହିଦାକୁ ପୂରଣ କରିନାହିଁ, ବରଂ ଏହି ଅତ୍ୟାବଶ୍ୟକ ସାମଗ୍ରୀକୁ ବାହାର ଦେଶକୁ ରପ୍ତାନୀ କରି ନିଜର ସମ୍ବଳ ଓ ସାମର୍ଥ୍ୟକୁ ବିଶ୍ୱ ଆଗରେ ପ୍ରତିପାଦିତ କରିପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏଣିକି ରାଜଧାନୀର ସମସ୍ତ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ପ୍ରଶିକ୍ଷଣ। ଏଥିପାଇଁ UNDP ଓ କୋର୍ ସଂସ୍ଥା ସହାୟତାରେ ଭୁବନେଶ୍ୱର ମହାନଗର ନିଗମ ସମସ୍ତ ଶିକ୍ଷକଙ୍କୁ ଦେଇଛି ତାଲିମ। ପ୍ଲାଷ୍ଟିକରୁ କିପରି ରିସାଇକେଲ କରାଯାଇ ପୁନଃ ବ୍ୟବହାର କରାଯାଇପାରିବ ତା ଉପରେ ରହିବ ଅଧିକ ଫୋକସ୍। ତେବେ ଗତବର୍ଷ ସ୍ୱଚ୍ଛ ସର୍ବେକ୍ଷଣରେ ଖରାପ ପ୍ରଦର୍ଶନ କରୁଥିବା BMC ଆସନ୍ତା ବର୍ଷ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖି ବିଦ୍ୟାଳୟ ସ୍ତରରୁ ଆରମ୍ଭ କରିଛି ଏହି ଅଭିଯାନ। ବର୍ଜ୍ୟବସ୍ତୁ ପରିଚାଳନାରେ ପ୍ରଶିକ୍ଷଣ ନେବେ ଛାତ୍ରଛାତ୍ରୀ। ରାଜଧାନୀର ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପ୍ରଶିକ୍ଷଣ। BMC ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଦେବେ ଏହି ପ୍ରଶିକ୍ଷଣ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ତତ୍ତ୍ୱାବଧାନରେ UNDP ଏବଂ କୋର୍ ସଂସ୍ଥା ସହାୟତାରେ ଶିକ୍ଷକଙ୍କୁ ଦିଆଯାଉଛି ଟ୍ରେନିଂ। ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ ରଖିବା ସହ ଘର ଓ ସମାଜକୁ ମଧ୍ୟ ପ୍ଲାଷ୍ଟିକ ମୁକ୍ତ କରିବାରେ ଛାତ୍ରଛାତ୍ରୀ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏଥିପାଇଁ ସେମାନଙ୍କୁ ବିଦ୍ୟାଳୟରେ ହିଁ ପ୍ରଶିକ୍ଷଣ ଦିଆଯିବ। ପ୍ରତିଟି ବିଦ୍ୟାଳୟରେ କେବଳ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ପକାଇବା ପାଇଁ ସ୍ୱତନ୍ତ୍ର ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ ବାକ୍ସ ରଖାଯିବ। ପ୍ଲାଷ୍ଟିକର କିପରି ଭାବେ ରିସାଇକେଲ କରାଯିବ ସେ ବିଷୟରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ପ୍ରତି ସପ୍ତାହରେ ପ୍ଲାଷ୍ଟିକ ଆବର୍ଜନାକୁ ସଂଗ୍ରହ କରାଯାଇ ତାକୁ ରିସାଇକେଲ କରିବା ପାଇଁ BMCର MRFକୁ ପଠାଯିବ। ଖାଲି ଏତିକି ନୁହେଁ, ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ ରଖିଥିବା ବିଦ୍ୟାଳୟକୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି BMC ଡେପୁଟି କମିଶନର। ଆମେ ପ୍ରତ୍ୟେକ ସ୍କୁଲରେ ବର୍ତ୍ତମାନ ଆଜି ଟିଚରମାନଙ୍କୁ ଟ୍ରେନିଂ ଦିଆଲୁ, ପ୍ଲାଷ୍ଟିକ ୱେଷ୍ଟ ଉପରେ ଆୱେରନେସ୍ କରୁଛୁ। ତ ଏ ଯେଉଁ ୱେଷ୍ଟ କଲେକ୍ସନ୍ ହେବ UNDP ତାକୁ ଆମେ ଗୋଟେ TTSରେ ତାକୁ ଗୋଟେ MRF ମ୍ୟାନେଜ୍ କରିବାକୁ ଦେଇଛୁ। କୁହାହେଇଛି ଯେଉଁ ସ୍କୁଲ ସବୁଠୁ ଅଧିକା କ୍ଲିନ୍ ରହିବ, ଯେଉଁଠୁ ଅଧିକା ପ୍ଲାଷ୍ଟିକ କଲେକ୍ସନ୍ ହେବ, ତାଙ୍କ ଟିମ୍ ଅଛନ୍ତି, ରିୱାର୍ଡ କରିବେ ସ୍କୁଲମାନେ। ପ୍ଲାଷ୍ଟିକ ହମାରେ ଜୀବନ ସେ କିସ୍ ତରହ ସେ ହମ୍ କମ୍ କର ସକତେ ହୈଁ ଉସକୋ, किस तरह से रिड्यूस कर सकते हैं, किस तरह से रीयूज कर सकते हैं, हमें ये सही जगह पे फेंकनी है ताकि ये रिसाइकल हो सके। पर प्लास्टिक से एनर्जी बनती है, एनर्जी से आप कोल भी कुछ भी बना सकते हैं, इलेक्ट्रिसिटी भी बना सकते हैं। सारा प्लास्टिक इकट्ठा हो, लोगों को ये जानकारी मिले कि प्लास्टिक इकट्ठा करके रिसाइकलिंग को देना है।
ଅନ୍ୟପଟେ ସ୍ୱଚ୍ଛ ସର୍ବେକ୍ଷଣ 2021ରେ ଭଲ ପ୍ରଦର୍ଶନ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଗୃହ ଓ ସହର ବିକାଶ ମନ୍ତ୍ରଣାଳୟ ପକ୍ଷରୁ ପ୍ରତିବର୍ଷ ସ୍ୱଚ୍ଛ ସର୍ବେକ୍ଷଣ କରାଯାଇ ଭଲ ପ୍ରଦର୍ଶନ କରିଥିବା ସହରକୁ ପୁରସ୍କୃତ କରାଯାଇଥାଏ। ଗତବର୍ଷ ଦେଶରେ ମୋଟ 382 ସହରକୁ ନେଇ ଚାଲିଥିବା ସର୍ବେକ୍ଷଣରେ ସ୍ମାର୍ଟ ସିଟି ଭୁବନେଶ୍ୱର 233ତମ ସ୍ଥାନରେ ଥିଲା। ଏହି ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତାରେ ରାଜ୍ୟର କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ରାଉରକେଲା ଭଳି 4ଟି ସହର ସାମିଲ ହୋଇଛି। ତେବେ ଏଥର ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ସ୍ଥାନ ଅଧିକାର କରିବା ପାଇଁ ବିଏମ୍ସି ପ୍ରତିଦିନ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛି। ଏହା ବ୍ୟତୀତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ନିର୍ମାଣ କରାଯାଇଛି। ଖାଲି ଏତିକି ନୁହେଁ, ସହରରେ ଥିବା ବିଭିନ୍ନ ବ୍ୟବସାୟିକ ସଂଗଠନକୁ ସଚେତନ କରିବା ସହ ଅଳିଆ ଆବର୍ଜନା ଡଷ୍ଟବିନ୍ରେ ପକାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଏକ ସ୍କ୍ୱାଡ୍ ଗଠନ କରି ଉଲ୍ଲଂଘନ କରୁଥିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ସେପଟେ ବିଦ୍ୟାଳୟ ସ୍ତରରୁ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ କରିବା ପାଇଁ ବିଏମ୍ସି ଆରମ୍ଭ କରିଥିବା ପ୍ରୟାସକୁ ସ୍ୱାଗତ କରିଛନ୍ତି ଶିକ୍ଷକମାନେ। ତେଣୁ ପ୍ଲାଷ୍ଟିକ୍ଟାକୁ କେମିତି ଆମେ ପ୍ରପର୍ ୟୁଜ୍ କରିକି ତାକୁ ଏଣେ ତେଣେ ନ ଫୋପାଡ଼ାଇକି ତାକୁ ଠିକ୍ ଜାଗାରେ ଆମେ ପକାଇବା ଆଉ ତ ରିସାଇକ୍ଲିଂ କରିବା ତା'ର ଭଲ ହେବ। ଆଉ ସ୍କୁଲ୍ ହେଉଛି ଗୋଟିଏ ମାତ୍ର ମାଧ୍ୟମ ଯେଉଁଠି ଶହ ଶହ ପିଲା ପାଠ ପଢ଼ନ୍ତି। ଏ ପିଲାମାନେ ହିଁ ସେମାନେ ଦେଶର ଭବିଷ୍ୟତ। ସେମାନେ ଯଦି ଜାଗ୍ରତ ହୋଇପାରିବେ ତାହେଲେ ଆମ ଦେଶରେ ପ୍ଲାଷ୍ଟିକ୍ ଦୂରୀଭୂତ ହୋଇପାରିବ। ଯେମିତିକି ପ୍ଲାଷ୍ଟିକ୍ର ବହୁତ ପରିମାଣରେ ୟୁଜ୍ ହେଉଛି, ଆମେ ଆମ ସାର୍ଟ ବଟମ୍ ପାଖରୁ, ପେନ୍ ପାଖରୁ, ଖାଇବା ଟେବୁଲ୍ରେ, ଡାଇନିଂ ଟେବୁଲ୍ରେ, ଲଞ୍ଚରେ, ଟିଫିନ୍ରେ ସବୁବେଳେ ଆମ ସହିତ ଯେମିତି ନା ଯେମିତି ହେଲେ ପ୍ଲାଷ୍ଟିକ୍ ଜଡ଼ିତ ହୋଇକି ଯେଉଁ ପ୍ଲାଷ୍ଟିକ୍ ବଟଲ୍ ପଡ଼ୁଛି ହେଉଛି ତାକୁ କେମିତି ଆର୍ଟ ମାଧ୍ୟମରେ ୟୁଜ୍ କରିବ, ଏଇଟା ପରିବେଶକୁ ସୁନ୍ଦର ଲାଗିବ, ପ୍ଲାଷ୍ଟିକ୍ଟା ସେଠି ଅବଜର୍ଭ ହୋଇକି ରହିଲା। ବିଏମ୍ସିର 67ଟି ୱାର୍ଡରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବା ସହ ଅଣ୍ଟା ଭିଡ଼ିଥିବା ବିଏମ୍ସି ଏଥର ସ୍ୱଚ୍ଛ ସର୍ବେକ୍ଷଣରେ କେତେ ଭଲ ପ୍ରଦର୍ଶନ କରୁଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।